କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ଛକଠାରୁ କିଛି ଦୂରରେ ଏକ ସିମେଣ୍ଟ ବୋଝେଇ ଦଶ ଚକିଆ ଟ୍ରକ୍ କମଳାଡିହରୁ ନରସିଂହପୁରକୁ ଯାଉଥିବା ରାସ୍ତାରେ ବାଲିସାହି ଛକ ପଛରୁ ଗାଡ଼ିଟି ଗହିର ବିଲ ତଳକୁ ଗାଡ଼ି ଓଲଟି ପଡ଼ିଥିଲା ରାସ୍ତାରୁ ଗହିର ବିଲକୁ ଓଲଟି ପଡ଼ିଥିଲା। ସୂଚନାକ୍ରମେ ଜନସାଧାରଣଙ୍କ କହିବା ଅନୁଯାୟୀ ସେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ସ୍ପିଡ୍ ଚଳାଇ ଆସୁଥିଲା ଏବଂ ଆଗରେ ଏକ ହମ୍ପସ ଥିଲା ଏବଂ ହମ୍ପସ ଆଗରେ ଦୁଇଜଣ ସାଇକେଲ ଆରୋହି ଯାଉଥିଲେ। ସେ ଡ୍ରାଇଭର ବହୁତ ସ୍ପିଡ୍ରେ ଗାଡ଼ି ଆଣୁଛି ବୋଲି କହୁଥିଲେ ଏବଂ ସେ ଡ୍ରାଇଭର ଯେମିତି ଗାଡ଼ି ଚଳାଇକି ଆସୁଥିଲା ଆମକୁ ବି ଧକ୍କା ଦେଇଥାନ୍ତା, କିନ୍ତୁ ସେ ହମ୍ପସ ପାଖରେ ଗାଡ଼ିଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ଗାଡ଼ି ସିମେଣ୍ଟ ମାଲିକ ନାମ ଅନୁରୋଧ ବେହେରା, ତାଙ୍କ ଘର ଗୁହାଳ ସାହିର ବୋଲି ଜଣାପଡ଼ିଛି ଏବଂ ଗାଡ଼ିର ଡ୍ରାଇଭର ଫେରାର ଅଛି ଏବଂ ଗାଡ଼ିରେ 250-300 ବସ୍ତା ସିମେଣ୍ଟ ଥିଲା ଏବଂ ତାହାର ଦୁସୁରା ଗାଡ଼ିରେ ସିମେଣ୍ଟ ଲୋଡ୍ କରି ଥିବାର ଦେଖିବାକୁ ମିଳିଛି। ସେ ଗାଡ଼ିରେ ହେଲ୍ପର ଏବଂ 3 ଜଣ ଲେବର ବସିଥିଲେ, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।